ଆଜି ମୁଇଁ ଆପଣମାନଙ୍କୁ କହିବି ଯେ ଆପଣମାନେ ନିଜେ ମଧ୍ୟ ଆପଣମାନଙ୍କର ମୋବାଇଲ ଜରିଆରେ DVD କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି ତାହା ଆପଣମାନେ ନିଜେ ମୋବାଇଲରେ ଚେକ୍ କରିପାରିବେ। DVD ଚେକ୍ କରିବା ପାଇଁ ପ୍ରଥମେ ଆପଣମାନେ ଯେକୌଣସି ବି ବ୍ରାଉଜର ୟୁଜ୍ କରୁଥିବେ ସେହି ବ୍ରାଉଜରକୁ ଓପନ୍ କରିନେବେ। ବ୍ରାଉଜରଟି ଓପନ୍ କରି ନେଲା ପରେ ଆପଣମାନେ ସେଠି ସର୍ଚ୍ଚ କରିବେ ମାଇ ଆଧାର ସର୍ଚ୍ଚ କରିବେ। ମାଇ ଆଧାର ସର୍ଚ୍ଚ କଲା ପରେ ଆପଣମାନଙ୍କର ପାଖେ ଆଉ ଗୋଟେ ଅପସନ୍ ଆସିଯିବ। ଫାର୍ଷ୍ଟରେ ମାଇ ଆଧାର ବୋଲି ଗୋଟେ ଅପସନ୍ ଆସିଯିବ। ଫାର୍ଷ୍ଟରେ ସେଇ ଅପସନ୍ରେ କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କରିଲା ପରେ ଆପଣମାନଙ୍କର ପାଖକୁ ଆଉ ଗୋଟେ ନ୍ୟୁ ଅପସନ୍ଟା ଆସିଯିବ। ଆପଣମାନଙ୍କର ପାଖେ ନ୍ୟୁ ଅପସନ୍ଟା ଆସିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଗୋଟେ ଅପସନ୍ ଲେଖା ଅଛି ବ୍ୟାଙ୍କ ସେଣ୍ଡିଂ ଷ୍ଟାଟସ୍ ବୋଲି ଗୋଟେ ଲେଖା ଅଛି। ସେଇଠି ଆପଣମାନେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଲା ପରେ ଆପଣମାନଙ୍କର ପାଖେ ଆଉ ଗୋଟେ ଅପସନ୍ଟା ଆସିଯିବ ଇଣ୍ଟର ଆଧାର ନମ୍ବର। ଏଇଠି ଆପଣମାନଙ୍କର ଯାହାର ବି DVD ଲିଙ୍କ ଚେକ୍ କରିବା ପାଇଁ ଚାହୁଁଥିବେ ତାଙ୍କର ଆଧାର ନମ୍ବରଟା ଏଇଠି ଦେଇଦେବେ। ମୁଁ ଏଇଠି ଆଧାର ନମ୍ବରଟା ଦେଇଦେବେ। ବର୍ତ୍ତମାନ ମୁଁ ମୋର ଆଧାର ନମ୍ବରଟା ଦେଇକି ଚେକ୍ କରି ନେଉଛି। ମୁଁ ଯେମିତି ଆଧାର ନମ୍ବରଟା ଦେଉଛି ଆପଣମାନେ ବି ସେମିତି ଆଧାର ନମ୍ବରଟା ଦେଇଦେବେ। ଆଧାର ନମ୍ବରଟା ଦେଇଦେଲା ପରେ ଏଠି କ୍ୟାପଚର କୋଡ଼ ଲେଖା ହେଉଛି ବକ୍ସ ଭିତରେ। ସେଇ କ୍ୟାପଚର କୋଡ଼ଟା ଏଇଠି ଦେଇଦେବେ। କ୍ୟାପଚର କୋଡ଼ଟା ଦେଇଦେଲା ପରେ ତଳେ ଗୋଟିଏ ଅପସନ୍ ଲେଖା ହେଉଛି ଲଗ୍ଇନ୍ ୱିଥ୍ OTP। ଲଗ୍ଇନ୍ ୱିଥ୍ OTPରେ କ୍ଲିକ୍ କରିଦେବେ। ଲଗ୍ଇନ୍ ୱିଥ୍ OTPରେ କ୍ଲିକ୍ କରିଲା ପରେ ଆପଣମାନଙ୍କ ମୋବାଇଲରେ ଗୋଟେ OTPଟା ଯିବ। ସେହି OTPଟା ଏଇଠି ଫିଲ୍ଅପ୍ କରିଦେବେ। ବର୍ତ୍ତମାନ ମୁଁ ଏଇଠି OTPଟା ଫିଲ୍ଅପ୍ କରିଦେଉଛି। ଆପଣମାନେ ବି ଏଇଠି OTPଟା ଫିଲ୍ଅପ୍ କରିଦେବେ। OTPଟା ଦେଇଦେଲା ପରେ ଏଇଠି ତଳେ ଗୋଟେ ଅପସନ୍ ଲେଖା ଅଛି ଲଗ୍ଇନ୍ ବୋଲି ଗୋଟେ ଅପସନ୍ଟା ଅଛି। ସେଇଠି ଆପଣମାନେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ଅପସନ୍ଟା ଆସିଯିବ। ଆଉ ଥରେ ନୂଆ ଅପସନ୍ ଆସିଲା ପରେ ଆଉ ଥରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ତଳେ ଲେଖା ଅଛି ବ୍ୟାଙ୍କିଂ ସେଣ୍ଡିଂ ଷ୍ଟାଟସ୍। ସେଇଠି ଆପଣମାନେ ଆଉ ଥରେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଲା ପରେ ଆପଣମାନଙ୍କର କେଉଁ ବ୍ୟାଙ୍କରେ DVD ଲିଙ୍କ ଅଛି ସେଇଟା ଆପଣମାନଙ୍କୁ ଦେଖାଇଦେବ। ଏଇଠି ବ୍ୟାଙ୍କ ନାମ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଠି ମୋର ଷ୍ଟେଟ୍ ବ୍ୟାଙ୍କରେ ମୋର DVDଟା ଲିଙ୍କ ଅଛି। ଆପଣମାନଙ୍କର ଯେଉଁ ବ୍ୟାଙ୍କରେ DVDଟା ଲିଙ୍କ ଥିବ ସେଇ ବ୍ୟାଙ୍କରେ ଏଇଠି ଆପଣମାନଙ୍କର ବ୍ୟାଙ୍କ ନେମ୍ଟା ଲେଖା ଥିବ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ ସେୟାର କରିଦେବେ।